ନମସ୍କାର ବହୁତ ଦିନର ବିରତି ପରେ ପୁଣି ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ହେଉଛି କ'ଣ କୁହ ନାଇଁ କୁହ ମାନି ପିଣ୍ଟୁ ନାଇଁ ତମ ଷ୍ଟାଇଲ କୁହ ମାନି ପିଣ୍ଟୁ ନା ମାନି ପିଣ୍ଟୁ ମାନି ପିଣ୍ଟୁ ସୋ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯାଉଛୁ ଦେଖନ୍ତୁ କେତେ ହରିଆଲି ହରିଆଲି ଜାଗା ଦେଇକି ଆକ୍ଚୁଆଲି ଏଇଟା କଟକର ନରାଜ ଅଞ୍ଚଳ କିନ୍ତୁ ଦେଖିଲେ ଲାଗୁଛି ଯେମିତି ଗୋଟେ ଅଲଗା ପ୍ରକାର ତ ଆମେ ଯାଉଛୁ ନରାଜ ଅଞ୍ଚଳରେ ଅବସ୍ଥିତ ଥିବା ପିକକ୍ ଭ୍ୟାଲି ଦେଖିବା ପାଇଁ ଯେଉଁଠି ବହୁତ ସାରା ମୟୂର ଆସନ୍ତି ବହୁତ ଦିନ ପରେ ଆମେ ଆସୁଛୁ ତ ଟିକେ ମନ ହେଲା ଏପଟରେ ଏମିତି ଚାଲି ଆସିଲୁ ଦେଖିବା ଲାଗି ତ ଚାଲନ୍ତୁ ଦେଖିବା କେତେ ସଂଖ୍ୟକ ମୟୂର ଏବେ ଅଛନ୍ତି କ'ଣ କେବେ ବହୁତ ସମୟ ବସିକି ଆମେ ଦେଖିନୁ ମୟୂରମାନେ ବୋଧେ ଟିକେ ଲୁଚିକି ଅଛନ୍ତି ଦେଖନ୍ତୁ ଗୋଟେ ଦୁଇଟା ହିଁ ବୁଲୁଛନ୍ତି ଆସିକି ବାହାରେ ଏବେ ତାଙ୍କ ଲୋକ ତାଙ୍କୁ ଆସିକି ଦେବେ ଖାଇବାକୁ ଡାକିବେ ମୟୂରଙ୍କୁ ତାପରେ ବହୁତ ସଂଖ୍ୟକ ମୟୂର ବାହାରକୁ ଆସିବେ ଦେଖିବା ଆଉ ଦେଖନ୍ତୁ ମାନି ଏଠି କେମିତି ବସିଛି ଏକ ଲୟରେ ଏପଟ ସେପଟେ ଟିକେ ଅନଉଛି କି ତାକୁ ଦେଖୁଛି ନା ନାଇଁ ବୋଲି ଆଉ ବହୁତ ଲୋକ ବି ଆସିଛନ୍ତି ମୟୂର କେତେବେଳେ ବାହାରିବେ ଅପେକ୍ଷା କରିଛି ଦେଖିବା କେତେ ଆସୁଛନ୍ତି ଆଜି ଆଉ ଥରେ ତ ବହୁତ ଆସିଥିଲେ ଆଜି କେତେ ଆସୁଛନ୍ତି ଦେଖିବା ଆଉ ଏଇଠି ରହି ମୟୂରକୁ ଦେଖାଶୁଣା କରୁଥିବା ଲୋକ ବର୍ତ୍ତମାନ ମୟୂର କିନା ଡାକିବେ ଚାଲନ୍ତୁ ଦେଖିବା କେମିତି କ'ଣ ସେ ଡାକୁଛନ୍ତି ମୟୂର କେତେ କ'ଣ ଆସୁଛନ୍ତି ଏତେ ଡାକିଲେଣି ମୟୂରମାନେ କାହିଁ ଆସୁନାହାନ୍ତି ତ ଯେତିକି ରହିବା କଥା ଏଇ ଦୁଇ ଚାରିଟା ହିଁ ଅଛନ୍ତି ଆସିହେବ ସେ ପାହାଡ଼ ଆରପଟେ ଯାଇକି ଥିବେ ତ ଆସିବେ ଡାକିଲା ପରେ ଗୋଟେ ଦୁଇ ମିନିଟ୍ କି ଦୁଇ ମିନିଟ୍ କି ଯାହା ସମୟ ଲାଗିବ ଆସିବେ ଆଚ୍ଛା ଦାନା ଦେବାର ଦେଖିକିନା ଦାନା ଧରିକି ଗଲେ ଟି ଦେବାକୁ ଦାନା ପକେଇବାର ଦେଖିଲେ ଯୋଉଠି ଯାହା ଥିବେ ବୋଧେ ବାହାରିକି ଆସିବେ ଆଉ ନାଇଁ କି ହଁ ସେ ତ ଡାକିଲେ ଦାନା ବି ଦେଲେ ଦେଖ ଦେଖ କେମିତି ଗୋଟେ ଗୋଟେ ସବୁ ଆସୁଛନ୍ତି ହଁରେ ଦେଖ ଖାଇବା ଦେଖିକି ଆସୁଛନ୍ତି ବାହାରି ଆହୁରି ବି ଆସିବେ ସିଆଡ଼ୁ ପାହାଡ଼ ଆଡ଼ୁ ନାଇଁ କି ହଁ ଉଡ଼ିକି ସବୁ ଆସୁଛନ୍ତି ନା
ସୋ ଫ୍ରେଣ୍ଡସ୍, ଏଠି ମୟୂରମାନଙ୍କୁ ଦେଖାଶୁଣା କରୁଥିବା ପାଇଁ ଯେଉଁ ଅଛନ୍ତି ଏଇଠି ତିନି ଚାରି ଜଣ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ କହିଲେ ଏଠି ଟୋଟାଲି ଏବେ 152 ପ୍ଲସ୍ ମୟୂର ଅଛନ୍ତି। ଏମାନେ ଯେଉଁ ଏଠି ଦେଖୁଛନ୍ତି ଆପଣ, ଏମାନେ ପ୍ରାୟ ମେଲ୍ ମୟୂର ଗୁଡ଼ା। ଫିମେଲ୍ ମୟୂର ସବୁ ସେ ପାହାଡ଼ ସେପଟରେ ଅଛନ୍ତି, ସେମାନେ ଏବେ ଅଣ୍ଡା ଦେବା ସିଜିନ୍ ତାଙ୍କର, ସବୁ ଅଣ୍ଡା ଦେଇକି ଅଣ୍ଡା ପାଖରେ ଜଗିକି ବସିଛନ୍ତି। ତେଣୁକରି ସେମାନେ ଖାଇବାକୁ ବି ଆସୁନାହାନ୍ତି, କାଳେ ତାଙ୍କ ଅଣ୍ଡାକୁ କିଏ ହାମ୍ପର କରିବ ବୋଲି। ଆଉ ଯେହେତୁ ଫିମେଲ୍ ମାନେ ବି ଆସୁନାହାନ୍ତି, ମେଲ୍ ମୟୂରମାନେ ବି ଆସୁନାହାନ୍ତି ନା କି, ସେଇଆ ସେ ଲୋକ କହୁଥିଲେ। ଆଉ ବହୁତ କଷ୍ଟରେ ଏବେ ଆସୁଛନ୍ତି, ନହେଲେ ଏମାନେ ଯେ ପୁଚ୍ଛ ମେଲେଇକି ନାଚିବା ସିଜିନ୍ ବି ଏଇଟା ନୁହଁ। ଜାନୁଆରୀରୁ କୁ କହିଲେ କ'ଣ କହିଥିଲେ, ଜୁନ୍ ନାଇଁ କି, ଜାନୁଆରୀରୁ ଜୁନ୍ ମାସ ଭିତରେ 3-5 ଟାଇମ୍ ଭିତରେ ଯେତେବେଳେ ବି ଆପଣ ଆସିବେ, ନିହାତି ହେବ ଦେଖିବେ ଯେ ଏଠି ମୟୂର, ମେଲ୍ ମୟୂର ସବୁ ପୁଚ୍ଛ ମେଲେଇକି ନାଚିବାର। ସେତେବେଳେ ଯାହାର ବି ଦରକାର ମୟୂର ପୁଚ୍ଛ ସେ ସମୟରେ ନେବେ। ସେଇ କଥା ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିଲୁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ରିଅଲରେ ଦେଖିଲେ ଆହୁରି ବହୁତ ସୁନ୍ଦର ଲାଗିବ ଜାଗାଟା। ଖାଲି ମୟୂର ଆସିପାରୁନାହାନ୍ତି ବେଶୀ, ଫିର୍ ବି ଆସିବେ, ଫିର୍ ବି ସେ କହିଛନ୍ତି ଆଜି 40-50 ତ ନିହାତି ଆସିବେ ଏବେ ଖାଇବାକୁ। ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ସେ ପାହାଡ଼ରୁ ଧୀରେ ଧୀରେ ଆସିବେ ମୟୂର ଖାଇବାକୁ। ଆଉ ଦେଖନ୍ତୁ ସେ ଦୂରରୁ କେମିତି ମୟୂରମାନେ ଗୋଟେ ଗୋଟେ ବାହାରିକି ଆସୁଛନ୍ତି, ଆହୁରି ବି ଆସିବେ ବୋଲି ସେ କହିଛନ୍ତି। ଇଏ ଲମ୍ବା ଲାଞ୍ଜ ଥିବା, ପୁଚ୍ଛ ଥିବା, ଏଗୁଡ଼ା ସବୁ ମେଲ୍ ମୟୂର। ଫିମେଲ୍ ମୟୂର ବି ଆସିବେ, ଏମାନଙ୍କର ଲାଞ୍ଜ ଏ ଯେଉଁ ପୁଚ୍ଛ ଛୋଟ ଛୋଟ ହେଇଥିବ, ଦେଖିବା ତାଙ୍କୁ ଟିକେ ଦେଖିକି ଯିବା। ଆଉ ଦେଖନ୍ତୁ ଏଇଠି ତ ନିହାତି 30-40 ପାଖାପାଖି ମୟୂର ଥିବେ। କେତେ ଦୂରରୁ ମୁଁ ସୁଟ୍ କରିଛି, ଦେଖନ୍ତୁ ଏତେ ପାଖକୁ ତ ଯିବାକୁ ଛାଡ଼ୁନାହାନ୍ତି, ଏତେ ଦୂରରୁ ସେଥିପାଇଁ ଏତେ ଜଣାପଡ଼ୁନି, କିନ୍ତୁ ଅଛନ୍ତି ବହୁତ ମୟୂର। ଆଉ ବହୁତ ଜଣ ଦେଖନ୍ତୁ, ଦେଖନ୍ତୁ କେତେ ଦୂରରୁ କରିଥିଲେ, ଦେଖନ୍ତୁ ଲୋକ ବି ଦେଖନ୍ତୁ କେତେ ପ୍ରବଳ ଆସିଥିଲେ। ତ ଆମେ ଏବେ ଯିବୁ, ଆଜିକା ପାଇଁ ଭିଡ଼ିଓ ଏତିକି।